ବାମ ପାଖରେ ତମାଳ ବିଟପି କଦମ୍ବ ଗଛ କଦମ୍ବ ଲତା। ସଖୀ ରାଧା କୃଷ୍ଣ ରାଧା ପଚାରୁଛନ୍ତି ସଖୀ ସଖୀ କହୁଛି ରାଧା ବାଁ ପଟକୁ ଚାହିଁଲେ ତୁ କୃଷ୍ଣଙ୍କୁ ଭୁଲିଯିବୁ। ରାଧା କହୁଛନ୍ତି ମୁଁ ବାଁ ପଟକୁ ଚାହିଁଲେ କଦମ୍ବ ଲତା ଦେଖିବି। ଇଏ କଦମ୍ବର ଲତାର ବର୍ଣ୍ଣ କୃଷ୍ଣ ବର୍ଣ୍ଣ। ଡାହାଣ ପାଖକୁ ଚାହିଁଲେ ଦକ୍ଷେ ପୁରନ୍ଦରମଣି। ଡାହାଣ ପାଖରେ ଇନ୍ଦ୍ର ନୀଳମଣି ପର୍ବତ। ଉପରକୁ ଚାହିଁଲେ ଉର୍ଦ୍ଧ୍ୱ ମେଚକ ଘନ। ମେଚକ ଅର୍ଥ ହଉଛି କଳା, ଘନ ଅର୍ଥ ହଉଛି ମେଘ। ମେଘମୟ ଆକାଶ, ଆକାଶର ବର୍ଣ୍ଣ କଳା, କୃଷ୍ଣ ବର୍ଣ୍ଣ କଳାରେ। ଭୂମି ପଦାଙ୍ଗ ତଳକୁ ଚାହିଁଲେ କୃଷ୍ଣଙ୍କର ପାଦ ଚିହ୍ନ ଗୋପପୁରରେ ପଡିଛି। ସେଇଟା ମଧ୍ୟ ସତ କଳା ଚିହ୍ନ ଭଳି ମନେ ହଉଛି। ତେଣୁ ସଖୀ ସଖୀ କହୁଛି ରାଧା ଗୋଟିଏ ଉପାୟ ଅଛି କୃଷ୍ଣଙ୍କୁ ଭୁଲିବା ପାଇଁ। ଯଦି ଆଖି ବୁଝିଦେବୁ କୃଷ୍ଣଙ୍କୁ ତୁ ଭୁଲିଯିବୁ ରେ। ଆଖି ବୁଝିବି? ଆଖି ବୁଝିଲେ କଣ ମୁଁ କୃଷ୍ଣଙ୍କୁ ଭୁଜିବି? ଆଖି ବୁଝିଦେ କି ଦେ। କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଚର। ଦେଖି ନବ ଘନ ତାର ପଢନ। ଦେଖି ନବ ଘନ ତାର ପବନ। ଫୁଲ କି ହୁଇ ବାରମ୍ବାର ଘନ ସୁନ୍ଦର ହେ ହେ ହେ। ଯମୁନା ଯିବାକୁ ତର ତର। ଯାହା ହଉ ରାଧା ଆଉ କୃଷ୍ଣ, ରାଧା କୃଷ୍ଣଙ୍କୁ ଭୁଲି ପାରିବେ ନାହିଁ, କୃଷ୍ଣ ରାଧାଙ୍କୁ ଭୁଲି ପାରିବେ ନାହିଁ। ପାରିବେନି। ତେଣୁ ଭାଇନା ଛାଡିଛନ୍ତି। ଗୋପପୁର ଦେବର୍ଷି ନାରଦ ପହଞ୍ଚି ଯାଇଛନ୍ତି। ମା ଯଶୋଦା ଯଶୋଦା ବାୟାଣୀ ଭଳି କାନ୍ଦୁଛି। ଦେବର୍ଷି ନାରଦ ଚିନ୍ତା କରୁଛନ୍ତି ମଥୁରା ବୁଲିଲି, ଦ୍ୱାରକା ବୁଲିଲି, ଆଜି ଗୋପପୁରର ସିରି ତୁଟି ଯାଇଛି ଜଣକ ବ୍ୟତୀତ। ପ୍ରଭୁ ତୁମେ ବା ସବୁଥିରେ ତିଆରି ପ୍ରଭୁ। କାହିଁକି ଇଏ ଗୋପ ଆଜି ସିରିହୀନ କାହିଁକି? ଅନଳ ଯାର ମୁଖୁ ଜାତ ଅବନି ଚରଣୁ ସମ୍ଭୂତ। ଅବନି ଚରଣୁ ସମ୍ଭୂତ। ଅବନି ଚରଣୁ ସମ୍ଭୂତ। ଆଦିତ୍ୟ ଯାହାର ନୟନ ନାସାରୁ ପ୍ରକାଶ ପବନ। କଥାଟି ହଉଛି ଯଶୋଦା ଆଜ୍ଞା ବାୟାଣୀ ପାଗଳି ଭଳି ଚାଲିଛି। ତେଣୁକରି ଯଶୋଦା ଦେବର୍ଷି ନାରଦକୁ ଦେଖି ଭାବୁଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି କହ୍ନେଇ କେତେ ଦିନ ମତେ ବହଲେ କି ତୁ ଚାଲି ଯାଇଛୁ। ହେ କାନର ଠାକୁର, ହେ କହ୍ନେଇ ଘର ହେବ ଘୋର ବନ। ଘର ତୁଚ୍ଛ ମୋର ସେହି ଜୀବନ ଘନ ବରନ। ଘରେ ରହୁ ନାହିଁ ମନ ଘନ ବରନ। କହ୍ନେଇ କହ୍ନେଇ ବୋଲି ପାଗିଳି ହେଉଛନ୍ତି। ତେଣୁ ଠାକୁର ବାବାର ତାଙ୍କୁ ନୁହେଁ, ସନ୍ତାନ ବତ୍ସଳା ମା। ତେଣୁକରି କାନ୍ଦି କାନ୍ଦି ତ ପାଗିଳି ହେଉଛନ୍ତି। ନନ୍ଦ ପାଖରେ ବସିଛନ୍ତି। ଦୟା କଲା ଯେଣୁ ସିଦ୍ଧି 750 ବରଷ ସିଦ୍ଧି ରଙ୍କନି ଧୀରେ। ଗଲୁ ମୋର ଦୁହି ନିଧି। ଆଜ୍ଞା ସମସ୍ତେ ପାଗଳ ହେଇଯାଇଛନ୍ତି। ତେଣୁ ନନ୍ଦ ଯଶୋଦା ଭିତରେ କଥୋପକଥନ ଚାଲିଛି। ଆରେ ଗୋପ ଦାଣ୍ଡ ଫାଟି ପଡୁଛି ଶୁଭେ ସିଂହା ଗର୍ଜନ। ଗୋପ ଦାଣ୍ଡ ଫାଟି
ପିନ୍ଧିଲେ ଥିଲା ଯେ ଦାର ସତନ ଭୂଷଣ ପିନ୍ଧିଲେ ଯାହା ଥିଲା କନେଇ ଦର୍ଶନ ଆଶାରେ ଘରୁ ହେଲେ ବାହାର କନେଇ ଦର୍ଶନ ଆଶାରେ ଘରୁ ହେଲେ ବାହାର। ତେଣୁ ସମସ୍ତେ ଦେବର୍ଷିଙ୍କ ପାଖକୁ କଥା ଶୁଣିଛନ୍ତି କୃଷ୍ଣଙ୍କୁ ଜ୍ୱର ହେଇଛି ମନେ ମନେ କେତେ ଭଲ ପାଆନ୍ତି ଗୋପାଙ୍ଗନ ମାନେ କେତେ ଭଲ ପାଆନ୍ତି କୃଷ୍ଣଙ୍କୁ ବାସ୍ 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 ଏଇ ତ କଥା ଭାଇନା ପଚାରିଥିଲେ ଗୋପୀମାନେ ବାସ୍ ଆଜ୍ଞା ଗୋପାଙ୍ଗନା ମାନେ କିଏ ହେଇରେ ବାପ ହଁ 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 ତାଙ୍କ ପୂର୍ବ ଶ୍ରୁତି ଟିକେ ଶୁଣେଇଦବା ତ୍ରେତୟା ଯୁଗ ବାସ୍ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରାଜୀବ ଲୋଚନ ବାସ୍ ବାସ୍ ରାମ ରାମେତି ରାମେତି ରାମ ରାମ ମନୋରମେ ସହସ୍ର ତୁଲ୍ୟଂ ଭକ୍ତ ରାମ ନାମ ବରାନନେ ତେଣୁକରି ମର୍ଯ୍ୟାଦା ପୁରୁଷୋତ୍ତମ ରାଜୀବ ଲୋଚନ ରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଆଉ ସୀତାଙ୍କ ସହିତ ଦଣ୍ଡକାରଣ୍ୟରେ ଭ୍ରମଣ ଚାଲିଛନ୍ତି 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 ମନେ ପଡୁଛି ସେଇ କଥା ସତ୍ୟ ପରେ ତ୍ରେତୟା ତ୍ରେତୟା ପରେ ଦ୍ୱାପର ଦ୍ୱାପର ପରେ କଳି ଆରେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦୟ ଜଗତେ ପରମାନନ୍ଦୟ ଜଗତେ ପରମାନନ୍ଦୟ ଜଗତେ ଦଣ୍ଡକାରଣ୍ୟରେ ଋଷିମାନେ ଆଜ୍ଞା ବୁଲୁଛନ୍ତି ସାର୍ ବାସ୍ ବାସ୍ ଏ ଋଷି ଦଣ୍ଡକାରଣ୍ୟରେ ବୁଲୁଛନ୍ତି ଋଷିମାନେ ସବୁ ବାବାଜୀ ମାନେ ବୈଦେଶ ବିଳାସ ଗୋଟିଏ ପଦ ବାସ୍ ବାସ୍ ଏ ଋଷିଙ୍କର ରୂପ କିପରି କେମିତି ହେଇଛନ୍ତି କଣ ଭାବୁଛନ୍ତି ବାସା ଭାବଗିରି ଦରିରେ ଘର ବାସା ଭାବେ ବଳରେ ଆଦର ଆଶା ଭାବେ ଗିରି ଦରିରେ ଘର ଆଶା ଭାବେ ବଳରେ ଆଦର ବହୁ ଜଟ ଜୁଟ ତୈଳ ବିନା ବିଭୂତିର ଅଙ୍ଗ ଦୁସରା ସିନା ବାହୁ ଉପାଧାନ ବାହୁ ଉପାଧାନ ଭଜା ଭୂଷଳ ବାତାୟନ ଆମ ବାତ ଶୀତଳ ବାହୁ ଉପାଧାନ ସଜା ଭୂତଳ ବିଧାତା ମକୁ କରନ୍ତା ନାରୀ ବିଧାତାମକୁ କରନ୍ତ ନାରୀ ଏ ବର ହୁଅନ୍ତା ଏ କଦଣ୍ଡଧାରୀ ବର ହୁଅନ୍ତେ କୋଦଣ୍ଡଧାରୀ ପଦବୀ ଥାଇ ହେବ କିସ ମହାପଦ ଥାଇ ହେବ କିସ କହିବା କିପରି କାମିনী ହେଲେ ଜଟା ଲମ୍ବାଇ ବେଣିଏ ବିବିଧ କୁସୁମ ମଣ୍ଡିଲେ ନେଇ ବେଣିଏ ହେଲେ ଜଟା ଲମ୍ବାଇ ବେଣିଏ ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ରାଜୀବ ଲୋଚନ ରାମଚନ୍ଦ୍ରଙ୍କ ପାଖରେ ଋଷିମାନେ ଅଙ୍ଗ ସଙ୍ଗ ଜାତ ହୋଇଥିବା ଦୃଷ୍ଟିରୁ ଜ୍ଞାନକୁ ଛାଡି ବେଶ୍ ଭାବରେ ବନ୍ଧନରେ ପଡି ପଡ଼ି ଆଜ୍ଞା ଋଷିମାନେ ଚିନ୍ତା କଲେ ପ୍ରଭୁ କଣ ହେଲା ତୁମକୁ ଆମେ କିପରି ପାଇବୁ କୃଷ୍ଣ ମର୍ଯ୍ୟାଦା ପୁରୁଷୋତ୍ତମ ସେତିକି ବେଳେ ତାଙ୍କୁ କଥା ଦେଇଥିଲେ ବାସ୍ ବାସ୍ ବଲ୍ଲଭୀ ତୁମ୍ଭେ ହୋଇବ ପରେ ନବୀ ତୁମ୍ଭେ ହୋଇବ ତାପରେ ପ୍ରଜେ ରହିବୁ ଆମେ କଂସଡରେ ତବେ ରହିବୁ ଆମ୍ଭେ କଂସରେ ଆଜି ବୃନ୍ଦାବନରେ ହେବ ରାସ କେଳି ବୃନ୍ଦାବନରେ ହେବ ରାସ କେଳି ବୈଦେଇ ଏକା ସେଇ ସେ ମୈଥିଳି ତେଣୁକରି ସେଇମାନେ ତାଙ୍କୁ ବର ଦେଇଥିଲେ ଯେ ଦ୍ୱାପର ଯୁଗରେ ଆମେ ତୁମେ ଗୋପାଙ୍ଗନା ହବ ମୁଁ କୃଷ୍ଣ ହେବି ଲୀଳା କରିବି ହଉ କୃଷ୍ଣଙ୍କର ପ୍ରେମରେ ଗୋପାଙ୍ଗନ ମାନେ ଅଧୀର ହୋଇଯାଇଛନ୍ତି ଦେବର୍ଷି ନାରଦଙ୍କ ପାଖରୁ ଶୁଣିଛନ୍ତି ଯଦି ଗୋଟିଏ କୃଷ୍ଣ ବଞ୍ଚି ରହୁ ହଜାରେ ଗୋପାଙ୍ଗନଙ୍କର ମରଣ ହେଇଯାଉ ଅଭୟ ଚରଣ
ଅଚ୍ୟୁତାନନ୍ଦ ମଙ୍ଗଳ ଗୁଜରୀ ବାସ୍ ବାସ୍ ଅଭୟ ଚରଣ ଆଶ୍ରିତ ମୁଇ ସଦା ରହିଛି ଏ ପିଣ୍ଡ କି କେବେ ଦହନ ହେବ ବର ଯଶସ୍ୱୀ ଯୋଗରେ ଶରୀର ଛାଡ଼ିଛି ଭୋଗ କରି ଅନ୍ତର ହେ ଭୋଗ କରି ଅନ୍ତର ବରଜ ଧୂଳିରେ ଘେନାମ କର ବରଜ ଗୋପାଙ୍ଗନା ମାନେ ଆନନ୍ଦରେ ଅଧୀର ହେଇ ପଡିଛନ୍ତି କୃଷ୍ଣ କେମିତି ଭଲ ହେବେ ତେଣୁ ଜ୍ଞାନକୁ ଛାଡ଼ି ଭାବରେ ସିଏ ନେପଥ୍ୟରେ ଭାବ ସେଇ ଭାବ ଚିନ୍ତାକୁ ନେଇ ବାସ୍ ଗୋପାଙ୍ଗନା ମାନେ ପୁନଃ ପୂର୍ଣ୍ଣ ପ୍ରାଣରେ ନାଚିଛନ୍ତି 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 ନାଚିକି ଗୁଡାଏ ଧୂଳି ଦେଇଛନ୍ତି ସେଇ ଧୂଳିକୁ ନେଇ ବ୍ରଜ ଧୂଳିକି ନେଇ ଦେବର୍ଷି ନାରଦ ବଳି ହେଇଛନ୍ତି ଆଉ କିଛି ଧୂଳି ନେଇ ଚାଲିଲେ ଆଜ୍ଞା ମୁଣ୍ଡରେ ନେଇ ଦେବର୍ଷି ନାରଦ ଯାଇକି ପହଞ୍ଚନ୍ତି କୋଉଠି ଦ୍ୱାରକାରେ ଦ୍ୱାରକାରେ ପହଞ୍ଚିଲା ବେଳେ ଚିନ୍ମୟ ଠାକୁର ବିଶ୍ୱ ପତିତ ପାବନ ବେଶ୍ ଆଜ୍ଞା ତାଙ୍କର ଜ୍ୱର ନାହିଁ କିଛି ନାହିଁ ଭଲ ହେଇଯାଇଛନ୍ତି ଏ ବ୍ରଜ ଧୂଳି ଆଜ୍ଞା ଏତେ ପବିତ୍ର ହଉ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ପଦୁ ଗଳୁଛି ମକରନ୍ଦ ପଦୁ ଗଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ହେ ହରି ନାରୀଙ୍କ ପୟରେ ଚିତ୍ତ ମୋର ନିରନ୍ତରେ ହଉ ଏଇଠାରୁ ମୋର ବ୍ରଜ ଧୂଳି ବିଷ ହୋଇଗଲା ସମାପନ ସମାପନ ଯାହା ଯାହା ମୋର ଦୋଷ ରହିଯିବ କରିବେ ମୋତେ ମାର୍ଜନ ହଉ ବିଦା ବେଳରେ ମାଲ ମାଉସୀ କରୁଅଛି ମୁଇଁ ଅଳିଗ